25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ତାକୁ ଆଜି ଅନ୍ତତଃ ଏତିକି କଥା କହିକି ରଖୁଛି, 25 ତାରିଖ ଦିନ ପୁଣି ଆପଣଙ୍କୁ ପ୍ରାତଃ କାଳରେ ପୁଣି ଆପଣଙ୍କୁ ଭେଟିବି ଏବଂ ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବି। ମୁଁ କେଉଁ ପାର୍ଟିରେ ଜଏନ୍ କରିବି, କେଉଁ ପାର୍ଟିରେ ଜଏନ୍ କରିବି ନାହିଁ, ସେ ସମ୍ପର୍କୀୟ କୌଣସି ନିଷ୍ପତ୍ତି ମୁଁ ବର୍ତ୍ତମାନ ନେଇ ଆଗାମୀ ଦିନରେ ଏ ଲଢ଼େଇରେ ମୋ ସାଙ୍ଗରେ ଯିଏ ସାଥୀ ଦେବ ମୁଁ ତାକୁ ସାଥୀ ଦେବି। ଲଢ଼େଇ ବର୍ତ୍ତମାନ ପଟ୍ଟନାୟକ ରାଜରୁ ଓଡ଼ିଶାକୁ ମୁକ୍ତ କରେ ଏବଂ ସେଥିଲାଗି ଖଣି ମାଫିଆ ଏବଂ ପଟ୍ଟନାୟକ ରାଜରୁ ମୁକ୍ତ କରିବା ପାଇଁ ଏ ସଂଗ୍ରାମରେ ଗରିବ ଗୁରୁବା ଲୋକଙ୍କଠୁ ଆରମ୍ଭ କରିକି ଯିଏ ବି ରାଜନୀତିକ ଶକ୍ତି ମୋତେ ସମର୍ଥନ ଦେବେ ମୁଁ ତାଙ୍କୁ ସମର୍ଥନ ଦେବାରେ କୌଣସି ଆପତ୍ତି ନାହିଁ। ସାର୍, ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସଭାପତି ନୁହେଁ, ଆଗରୁ ମଧ୍ୟ ସଭାପତି ଥିଲେ, ଆପଣ ଦୀର୍ଘ 5-7 ବର୍ଷ ତଳୁ ମଧ୍ୟ ଅନୁଭୂତି ନେଇଛନ୍ତି, ଏବେ ସାର୍ ଏଇ କଥାଟା କାହିଁକି ଘଟିଲା? ଆଗରୁ କ'ଣ ଆପଣ ଜାଣିପାରିଲେ ନିରଞ୍ଜନ ପଟ୍ଟନାୟକ ଗୋଟେ ହାବିଚୁଆଲ ବ୍ରାଇଟ ଗିଭର ବୋଲି ଯୋଉଟା ହାଇକୋର୍ଟ କହିଥିଲେ ଆପଣ କହିଥିଲେ ଯୋଉଥିଲାଗି ସେ ବାହାରିଥିଲେ, ସେଇ କଥା କହିଲା ପରେ ହିଁ ତାକୁ ବାହାର କରାଯାଇଥିଲା। ପୁଣି ସଭାପତି ହେବା ପରେ 2-3 ବର୍ଷ ଲାଗିଗଲା ଆପଣ ଟିକେ କଥା ବୁଝିବା ପାଇଁ? ନାଇଁ, ସେ କଥା ମୋ ମୁଣ୍ଡରୁ କହି ଆସିଛି। ମୋର ଚିଠି ଯଦି ସମସ୍ତ ଚିଠିକୁ ମୁଁ ପ୍ରକାଶ କରିବି, ଯେତେ ଚିଠି ରାହୁଲ ଗାନ୍ଧୀ ଆଜି ନୁହେଁ 3 ବର୍ଷ ତଳୁ ମୁଁ ମନ୍ତ୍ରୀ ଥିଲାବେଳେ ଏକଥା କହିଛି ଯେ ଖଣି ମାଫିଆମାନେ କେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ UPA ଗଭର୍ଣ୍ଣମେଣ୍ଟରେ, ସେତେବେଳେ ମଧ୍ୟ ଆପଣଙ୍କର ଯଦି ଆପଣ ଦେଖିପାରିବେ, ଆପଣ ଟେଲିଭିଜନ ଚ୍ୟାନେଲକୁ ବା ଅନ୍ୟ ଖବରକାଗଜକୁ ଆପଣ ଜାଣିପାରିବେ, ମୋର ଏ ଲଢ଼େଇ କେବଳ ଆଜି ନୁହେଁ, ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ସୁକିନ୍ଦା ଖଣିକୁ ଟାଟା କମ୍ପାନୀକୁ ଦେଇଥିଲେ, ସେତେବେଳେ ମଧ୍ୟ ମୁଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଥିଲି ଆପଣ ଏ ସରେଣ୍ଡର କରନ୍ତୁ ନାହିଁ ଟାଟା କମ୍ପାନୀ। ଏ ଲଢ଼େଇ ଆଜିର ନୁହେଁ, ମୁଁ ରାଜନୀତିକ ଜୀବନରେ କୌଣସି ଭ୍ରଷ୍ଟାଚାର ସାଙ୍ଗରେ କେବେ କମ୍ପ୍ରମାଇଜ୍ କରିନାହିଁ କି କରିବି ନାହିଁ, ଏବଂ ସେ ଲଢ଼େଇ ଚାଲିଲା। ଏଥରକ ଲଢ଼େଇ ଜଣେ କଂଗ୍ରେସର କଲଚର ବିଷୟରେ ଭଲ ବି ଜାଣନ୍ତି।